दीर्घ वर्ष धरी कार्य करि आसुथिबा श्रमिक मानंकु छटेई करि एसएचजी ग्रुप महिला मानंकु नियुक्ति करबा पई विद्युत विभाग चक्रांत विद्युत विभाग एपरि चक्रांत वर्ष वर्ष धरि कार्य करि आसुथिबा कर्मचारी मानंकु पेटरे लात मारबा भळी सदृश हेउछि। एपरि घटना देखिबाक मिलिछि पारादीप उपकंठ पारादीप गड शेषु इलेक्ट्रिक डिविजन रे। सूचना मुताबक पारादीप शेषु इलेक्ट्रिक डिविजन ने दीर्घ 12 वर्ष धरी 64 जन कर्मचारी मीटर रीडिंग काम करि आसुछंती। एले सेमानंकु चाकरीरु छटै करी एसएचजी ग्रुप महिला मानंकु पुनः नियुक्ति देबा पई पारादीप इलेक्ट्रिक डिविजन चक्रांत करथबा अभिजोग करिछंती कर्मचारी माने। विद्युत विभाग एपरि चक्रांत प्रतिवाद रे मीटर रीडिंग कर्मचारी माने पारादीप इलेक्ट्रिक डिविजन सम्मुखरे आंदोलन करिछंती। 12 वर्ष धरी पारादीप डिविजन ने 64 जन कर्मचारी स्वल्प मूल्य नहीं प्रत्येक ग्रामांचल मानकरे बुली बुली मीटर रीडिंग कार्य करि आसुछंती। स्वल्प मूल्य रे परिवार कष्टमष्टे चलुथबा बळे विद्युत विभाग आम मानकु बाहर करबा पई योजना करछंती बोली कर्मचारी माने कहिछंती। दीर्घ 10-12 वर्ष होला मीटर रीडिंग काम आमर ए पिला मानक द्वारा काम चला जाउची। पाखापाखि 64-65 जन पिला अच्छा COVID-19 जो भाया महामारी समय रे निज जीवन को पानी छड़े समस्ते घर घर बुली रीडिंग करिया सहित कि जेजाबाटे जेजा जो काम आम इलेक्ट्रिकल सब काम कर चलचंती। किंतु गवर्नमेंट कोडी कहनी जे 64 जन पिला बाहर कर एस एच ग्रुप रखा जाऊ आम कर्तृपक्ष मैंने कौन करमक सब नोटिस जनई दौरान जे एस एच ग्रुप सब जगह काम कर तुम्हें बाहरी जाओ ସେଥିପାଇଁ ସବୁ ଜାଗାର ଷ୍ଟ୍ରାଇକ୍ ଧାରଣାରେ ବସାଯାଇଛି। ଆମର ଦାବି ହେଲା ଯେଉଁ 64 ଜଣ ଅଛନ୍ତି ଡିଭିଜନରେ ସେମାନେ ସେହି କାମ ବିଗତ ଦିନେ ଦିନେ କରିଆସିଥିଲେ ଆଗକୁ ସେମାନେ ସବୁ ଜାଗା କରିବା ପାଇଁ ଆମେ ଦାବି ରଖିଛୁ। ଆନ୍ଦୋଳନ ଜାରି ରହିବ କାରଣ 64 ଜଣ ପିଲା 3,000-4,000 ଟଙ୍କା ତାଙ୍କର ପେଟ ପୋଷି ଚାଲି ଆସୁଛନ୍ତି ଦୀର୍ଘ 10-12 ବର୍ଷ ହେଲା। ଯଦି କର୍ତ୍ତୃପକ୍ଷ ନ ବୁଝିବେ ବାଧ୍ୟ ହୋଇ ଆମେ ଡିଭିଜନ ଅଫିସ୍ ସହିତ କଲେକ୍ଟର ଅଫିସ୍ ଆଗରେ ଧାରଣା ଦେବୁ। ସରକାରଙ୍କୁ ନିବେଦନ କରୁଛୁ ଯେ ଏସ୍ଏଚ୍ଜି ଗ୍ରୁପ୍ ରହୁ କିଛି ଆମେ ସେଥିରେ ବାଧାପ୍ରାପ୍ତ କରୁନୁ। କିନ୍ତୁ ଆମେ 64 ଜଣକୁ ରଖାଯାଇ ଯିବା ପରେ ଆଉ ଯେଉଁଠି ଏକ୍ଜିଷ୍ଟିଂ ଅଛି ଯେଉଁଠି ରହିବାକୁ ସୁବିଧା ଅଛି ତାଙ୍କୁ ରଖାଯାଉ। କିନ୍ତୁ 64 ଡକ୍ୟୁମେଣ୍ଟ ଆମକୁ ଯେଉଁ ମେସିନ୍ ଦେଉଛନ୍ତି କାମ କରିବାକୁ ସେ ମେସିନ୍କେ ମଗାଇ ଦେଉଛନ୍ତି। ଏ ମାସରେ ମଧ୍ୟ ଆମକୁ ପ୍ରିଣ୍ଟର ଆଉ ମୋବାଇଲ୍ ଆମଠୁ ନେଇଯାଇଛନ୍ତି ଯେ ନୂଆ ସଫ୍ଟୱେୟାର୍ ଚେଞ୍ଜ ହେବ କହିକିରି। କିନ୍ତୁ ତାପରେ ଆମେ ଶୁଣିବାକୁ ପାଉଛୁ ଯେ ଏ ମେସିନ୍ ନେଇଗଲେ ସେମାନେ ଗ୍ରୁପ୍ମାନଙ୍କୁ ଦେବେ। ଆମେ ଚାହୁଁଛୁ ଏତେ ଦିନ ହେଲାଣି କାମ କଲୁଣୁ ଆମେ ଯେମିତି ସେ କାମରେ ରହିବୁ ଏସ୍ଏଚ୍ଜି ଗ୍ରୁପ୍ କାମ କରନ୍ତୁ। ସେମାନେ ମଧ୍ୟ କଲେକ୍ସନ୍ କରୁଛନ୍ତି ମାର୍ଚ୍ଚ ମାସରୁ ସେ କଲେକ୍ସନ୍ କରୁଛନ୍ତି ଆମେ ବିଲିଂ କରୁଛୁ ପୁନର୍ବାର ତାଙ୍କୁ ଡବଲ୍ କାମ ଦିଆଯାଉଛି କିନ୍ତୁ ଆମ କାମରୁ ବାହାର କରାଯାଉଛି। ତେବେ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ 90 ଦିନ କାର୍ଯ୍ୟ କରିବା ପରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ମଚାରୀଙ୍କୁ ବାହାର କରିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଶେଷୁ ଇଲେକ୍ଟ୍ରିକ୍ ଡିଭିଜନ କର୍ତ୍ତୃପକ୍ଷ 64 ଜଣ କର୍ମଚାରୀଙ୍କୁ କିପରି ଛଟେଇ କରିବା ପାଇଁ ନିଷ୍ପତ୍ତି ନେଲା ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯଦି 64 ଜଣ ମିଟର ରିଡିଂ କର୍ମଚାରୀଙ୍କୁ ଶେଷୁ ଇଲେକ୍ଟ୍ରିକାଲ ଡିଭିଜନ ଥଇଥାନ ନ କରି ନିଯୁକ୍ତିରୁ ଛଟେଇ କରନ୍ତି ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।